भगवते वासुदेवाय। सप्तमोऽध्याय देवास्तुति उद्धव विलाप। श्रीशुकवाच। आनन्दे परीक्षित आगे सुख कहन्ति अनुरागे। ब्रह्मा शङ्कर पुरन्दर सङ्गते चन्द्र दिवाकर। कुबेर अनल वरुण गन्धर्व किन्नर चारण। सुसाधु सिद्ध देवगण द्वादश विश्वदेवा पुण। पितृगृह्यक करि आदि गन्धर्व ଯକ୍ଷ ଯେ ପ୍ରସିଦ୍ଧି। ନାଗ ଅପ୍ସରା ବିଦ୍ୟାଧରେ ଏ ଆଦି ଯେତେ ଅନୁଚରେ। ମିଳିଲେ ଚଢ଼ି ନିଜ ଯାନେ ଦ୍ୱାରକା କୃଷ୍ଣ ଦର୍ଶନେ। ମନୁଷ୍ୟ ରୂପେ ନର ହରି ଦେବକୀ ଗର୍ଭ ଅବତରି। ନିର୍ଗୁଣ ବ୍ରହ୍ମ ଜନହିତେ ଯଶ ବିସ୍ତାରି ଏ ଜଗତେ। ଯେ ଯଶ କଳମସ ହରେ ଯାର ସ୍ମରଣେ ପ୍ରାଣିନ୍ତରେ। ତାହାର ଦର୍ଶନ ଅର୍ଥେ ରାତ୍ରେ ମିଳିଲେ ଶୂନ୍ୟ ପଥେ। ଦେଖିଲେ ଦ୍ୱାରକା ମଣ୍ଡଳ ଯହିଁ ବିଜୟ ଆଦି ମୂଳ। ଭୁବନ ମଣ୍ଡଳ ଶ୍ରୀମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ। ଦ୍ୱାରକାପୁରେ ସର୍ବସିଦ୍ଧି ଯହିଁ ସେବନ୍ତି ଅଷ୍ଟନିଧି। ସର୍ବସମ୍ପଦ ମୂଳ ସ୍ଥାନ ଦେଖିଲେ ହରେ ପ୍ରାଣୀ ମନ। ଭୁବନ ମାନଙ୍କ ଉପମା କେ ମୁଖେ କହେ ଗୁଣ ସୀମା। ଆକାଶ ମାର୍ଗେ ଯେବେ ଥାଇ ଆକାଶ ମାର୍ଗେ ଦେବେ ଥାଇ। ଜୟଶ ବଦ ତୁଣ୍ଡେ ଗାଇ ନନ୍ଦନ ବନ ପୁଷ୍ପ ଆଣି। ପ୍ରୋଷଣ କରି ଗଙ୍ଗା ପାଣି ମଲ୍ଲିକା ଜାତି ପାରିଜାତ। ବିଚିତ୍ର ମାଳା ଅପ୍ରମିତ ବୃଷ୍ଟି କରନ୍ତି କୃଷ୍ଣ ଦେହେ। ସୁଗନ୍ଧ ଜଳଧାରା ପ୍ରାୟେ ପୁଷ୍ପେ ଆଚ୍ଛାଦି ଯଦୁକୂଳ। ଯେସନେ ସମୁଦ୍ର ଉଲ୍ଲୋଳ ସକଳ ଦେବେ ଏକ ମେଳେ। ଜୟଶ ବଦ ମୁଖ ଗୋଳେ କପୋଳେ ବେନି କର ଦେଇ। ବୋଲନ୍ତି କୃଷ୍ଣ ମୁଖ ଚାହିଁ ନମୋ ଗୋବିନ୍ଦ ହେ ଅଚ୍ୟୁତ। ତୁ ନାଥ ପ୍ରାଣୀ ପଞ୍ଚଭୂତ ତୋହର ଅଭୟ ଚରଣ। ଅଶେଷ ଜନଙ୍କ ଶରଣ ଏ ସର୍ବ ଇନ୍ଦ୍ରିୟ ବୁଦ୍ଧି ମନ। ପ୍ରାଣାଦି ଏ ଦଶ ପବନ ଏ ଆଦି ବିଷୟ ସକଳେ ଶରଣ ତୋର ପାଦ ତଳେ। ଯେ ପାଦ ପଦ୍ମ ସୁଖ ହେଜି ମୁନିଏ ଭକ୍ତି ଭାବେ ଭଜି। ଆରୁଢ଼ ଯୋଗୀ ଯୋଗ ବଳେ ନିଶ୍ଚିନ୍ତେ ହୃଦୟ କମଳେ। ଆରାଧି ଅଭୟ ଚରଣ ନିଶ୍ଚିନ୍ତେ ପଶିଲୁ ଶରଣ। ଅଶେଷ ଜନ ହୃଦଗତେ କର୍ମ ବାସନାରେ ଯୁଗତେ। ନିମିଷେ ଧ୍ୟାନ ତୋ ସଙ୍ଗରେ ରବି ଯେସନେ ଅନ୍ଧକାରେ। ଭବ ଜଳଧି ସୁଖ ନାବ ତୋର ଚରଣେ ପଦ୍ମନାଭ। ଆମ୍ଭେ ସକଳ ଦେବଗଣ ପଶିଲୁ ତୋ ପାଦେ ଶରଣ। ତୁ ନାଥ ଭକତ ଜୀବନ ଅଶେଷ ଭୁବନ ପାବନ। ତୁ ନାଥ ରଜ ଗୁଣ ଧାରି ବିଧାତା ରୂପେ ସୃଷ୍ଟି କରି। ସ୍ୱସ୍ତିକେ ବିଷ୍ଣୁ ରୂପ ହୋଇ ସାତ୍ୱିକେ ବିଷ୍ଣୁ ରୂପ ହୋଇ। ପାଳନ କରୁ ନାଥ ତୁହି ତମେ ସଂହାରୁ ଅନ୍ତରାଳେ। ଯେ ଲୀଳା ମାୟା ଯୋଗ ବଳେ ସୃଷ୍ଟି ପାଳନ ସଂହାରଣ। କ୍ରମରେ ସଂସାର କାରଣ
ସ୍ୱଭାବେ ତୁ ଯେ ସର୍ବଦେହୀ, ତୁ ଭୁଞ୍ଜୁ ପ୍ରାଣୀ କି ଭୁଞ୍ଜାଇ, ସେ ଦୋଷ ନ ଲାଗଇ ତୋରେ, ନଳିନୀ ଦଳ ଯେହ୍ନେ ନିରେ। ତୁ ପୂର୍ଣ୍ଣ ପବିତ୍ର ଠାକୁର, ଶରଣ ଗଲୁ ତୋ ପୟର, ତୁ ନାଥ ସର୍ବତ୍ର ସମାନ, ନିଶ୍ଚିନ୍ତ ସୁଖ ତୋର ସ୍ଥାନ। ଏଣୁ ତୁ ସଂସାରେ ଦୁର୍ଲଭ, ତେଣୁ ନ ଲାଗେ ଶୁଭାଶୁଭ, ବିବିଧ ବ୍ରତ ତପ ଦାନ, ଯୋଗ ସମାଧି ଆତ୍ମଜ୍ଞାନ, ଏ ଯେ ସକଳ ଏ ଆଦି ସକଳ ସାଧନେ, ପବିତ୍ର ନ ହୁଅନ୍ତି ଜନେ। ତୋହର ନାମ ଯଶ ଗୁଣ, ଯେ କରେ ଶ୍ରବଣ କୀର୍ତ୍ତନ, ଶ୍ରଦ୍ଧା ଭକତି ଶୁଦ୍ଧ ଚିତ୍ତେ, ତୋ ରୂପ ଧ୍ୟାନ ହୃଦଗତେ। ସର୍ବଦେବଙ୍କ ମୋକ୍ଷ ଜ୍ଞାନ, ସନ୍ଥ ଜନଙ୍କ ହୃଦେ ଧ୍ୟାନ, ତୋର ଚରିତ ସୁଧା ପାନ, ନିରତେ କରେ ଯାର ମନ। ସେ ପ୍ରାଣୀ ଭବୁ ଯନ୍ତି ତରି, ବିପ୍ର ନ କରେ କର୍ମ କରି, ଭକ୍ତିରେ ପ୍ରୀତି ନାହିଁ ଯାର, ଯେ କାର୍ଯ୍ୟ ଜାଣେ ତୋ ପୟର। ତୋ ହୃଦେ ଦେବକୀର ବୋଳା, ଭକ୍ତେ ଦିଅନ୍ତି ବନମାଳା, ସ୍ୱଭାବେ ପ୍ରଦୋଷିତା ହୋଇ, ଦେଖି କମଳା ନ ସହଇ, ମଣଇ ସପତଣି ପ୍ରାୟେ, ତେଣୁ ଲମ୍ବଇ ତୋର ଦେହେ, ତଥାପି ଦେଖି ତୋ ବଦନ, ସପତ୍ନୀ ଭାବେ ଛାଡ଼ି ମନ, ମନ ନିବେଶି ତୋ ପୟରେ, କମଳ ମାଳେ ପୂଜା କରେ। ଏଣୁ ଅଭୟ ପଦ୍ମପାଦ, ହରଇ ଦୁରିତ ବିଷାଦ, ତୋତେ ହୋ ତ୍ରିବିକ୍ରମ ରୂପେ, ଆମ୍ଭେ ଯେ ଦେଖିଲୁ ପ୍ରତ୍ୟକ୍ଷେ। ତୋ ନାଭି କମଳୁ ପ୍ରତ୍ୟକ୍ଷେ, ଚରଣ ଗଲା ଅନ୍ତରିକ୍ଷେ, କେ କରି ପାରେ ତାହା ହେତୁ, ଅଦ୍ଭୁତ ଯେହ୍ନେ ଧୂମକେତୁ। ବ୍ରହ୍ମାଣ୍ଡେ ଚରଣ ବାଜିଲା, ସବଦେ ପୃଥିବୀ କମ୍ପିଲା, ବ୍ରହ୍ମାଣ୍ଡ ଫାଟି ପାଦ ତଳେ, ଗଙ୍ଗା ପଡ଼ିଲା ଅନ୍ତରାଳେ। ତିନି ଭୁବନେ ତେଜ ରାଶି, ଧ୍ୱଜ ପତାକା ପ୍ରାୟେ ଦିଶି, ଅସୁର କୂଳ ଭୟଙ୍କର, ଆମ୍ଭର ଦୁଃଖ ଭୟ ହର। ସୁଜନେ ସୁଖ ଭୋଗ ଅର୍ଥେ, ଖଳକୁ ପୁଞ୍ଜି ନ ପ୍ରାପତେ, ସେ ପାଦ ପଦ୍ମେ ଭଗବାନ, ପବିତ୍ର କର ଆମ୍ଭ ମନ। ଯେ ପାଦ ଭବ ସିନ୍ଧୁ ସେତୁ, ଅଶୁଭ ଗଣ ଧୂମକେତୁ, ଅଶେଷ ଲୋକ ଜ୍ଞାନ ଗୁରୁ, ଆମ୍ଭର ମଙ୍ଗଳ ବିସ୍ତାରୁ। ଭୋ ନାଥ ତୋହର ମହିମା, କେ କହି ପାରେ ଗୁଣ ସୀମା। ନାସାର ରନ୍ଧ୍ରେ ରଜ୍ଜୁ ଭେଦି, ଯେହ୍ନେ ବୃଷବ ଦୃଢ଼େ ବାନ୍ଧି, ସେ ପୁଣି ବନ୍ଦିଶାଳେ ଥାନ୍ତି, ଅନ୍ୟନ ହିଂସା ଆଚରନ୍ତି। ବ୍ରହ୍ମାଦି ଦେବେ ସେହି ମତେ, ଯନ୍ତ୍ରିତ ତୋହର ଆୟତେ। ତୁ କାଳ ରୂପୀ ଦାମୋଦର, ପ୍ରକୃତି ପୁରୁଷର ପର, ତେଣୁ ତୁ ପୁରୁଷ ପୁରାଣ, ତୋହର ଅଭୟ ବିସ୍ତାରୁ। ଅଭୟ ବର ଦୀକ୍ଷା ଗୁରୁ, ଆମ୍ଭର ମଙ୍ଗଳ ବିସ୍ତାରୁ। ସୃଷ୍ଟି ପାଳନ ସଂହାରଣ, ତୁ ନାଥ ଜଗତ କାରଣ, ତୁ ନାଥ କାଳ ରୂପ ଧରୁ, ପ୍ରକୃତି ପୁରୁଷ ସଂହାରୁ। ଏବେନି ତୋର ତହୁଁ ଜାତ,
ପ୍ରଥମେ କରନ୍ତି ଜଗତ ପ୍ରକୃତି ପୁରୁଷ ବିକାରେ ବିଶ୍ୱ ଗର୍ଭେ ଧରେ ତହୁଁ ମହତ ହେମମୟ ବ୍ରହ୍ମାଣ୍ଡ କରୁତୁ ଦୟ ଧରଣୀ ଆଦି ପଞ୍ଚଭୂତ ମନ ଅହଙ୍କାର ଏସତ ଏହି ଶପଥ ଆବରଣ ବ୍ରହ୍ମାଣ୍ଡ କରଇ ଭିଆଣ ତୋର ଭିତରେ ସଂସାରେ ରଚନା ଚତୁର୍ଦଶ ପୁର ସ୍ଥାବର ଆଦି ଚାରି ବନ ମଧ୍ୟେ ବିରାଜେ ତ୍ରିଭୁବନ ଭୋନାଥ ତୋର ମାୟା ବଳେ ତ୍ରିଗୁଣ ଘଟଣା ଶୟଳେ ଜୀବନ ରୂପ ତୁମ୍ଭେ ଧର ସର୍ବ ବିଷୟ ଭୋଗ କର ନୃତ୍ୟ ପ୍ରକାଶ ନୃତ୍ୟ ଦେହି ବିଷୟ ବାଧା ନ ଲାଗଇ 16,000 ତୋର ମଣି ତୋ ମନ ନ ପାରିଲେ ଜିଣି ବିବିଧ କାମ ପୁଷ୍ପସରେ କଟାକ୍ଷ ଭୃଭଙ୍ଗୀ ବିକାରେ ଏଣୁ ଅଚ୍ୟୁତ ତୋର ନାମ ନିର୍ଲେପ ନିର୍ଦୋ ସୁଖ ଧାମ ତୋର ଅମୃତ କଥାମୟେ ସଂସାରେ ନଦୀ ରୂପେ ବହେ ତୋ ପାଦ ନିରସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟେ ଭେଦି ବଳେ ତୈଲକ୍ୟ ପାପ ହରେ ଯେ ମୁଖେ ଗଙ୍ଗା ନାମ ଧରେ ଏ ଦୁଇ ନଦୀ ମଧ୍ୟେ ସ୍ନାନ ଯେ କରେ ଧନ୍ୟତା ଜୀବନ ନିଜ ଭୁବନେ ବସି ପ୍ରାଣୀ ଯେ ନୃତ୍ୟ ତୁମ୍ଭ କଥା ଶୁଣି ନିର୍ମଳ କରି ବୁଦ୍ଧି ମନ ଯେ କରେ କଥାମୃତେ ସ୍ନାନ ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ଭୋଳେ ତ ସେ କରନ୍ତି ଜଳପାନ ତୁଣ୍ଡେ ଉଚାରି ତୁମ୍ଭ ନାମ ଏମନ୍ତେ ବେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ ଧରନ୍ତି ଦୁଃଖ ସୁଖ ଦେହି ତୋ ମାୟା ତାଙ୍କୁ ନ ଲାଗଇ ଏମନ୍ତେ ନାନା ସ୍ତୁତି ଭଣି ଦେବେ ନ ମିଳେ ଚକ୍ର ପାଣି ଶୂନ୍ୟ ମଣ୍ଡଳେ ଦେବେ ଥାଇ ଜୟସ ବଦ ତୁଣ୍ଡେ ଗାଇ ବ୍ରହ୍ମବାଚ କୃଷ୍ଣଙ୍କୁ ବନ୍ଦୀ ପ୍ରଜାପତି ବୋଲନ୍ତି ଶୁଣ ଦାଶରଥି ବାସବ ଆଦି ଦିଗପାଳେ ମିଳିଲେ ତୋର ପାଦ ମୂଳେ ତାହାଙ୍କ ରକ୍ଷା ଅର୍ଥେ ହରି ଦେବକୀ ଗର୍ଭେ ଅବତରି ବିନାଶୀ ଅନେକ ଅସୁର ହରିଲ ଅବନୀର ଭାର ହେ ଦେବ ଦେବ ଜଗନ୍ନାଥ ହେ ଋଷିକେଶ ପରମାର୍ଥ ଗୋବିନ୍ଦ କୃଷ୍ଣ ଦାମୋଦର ହରିଲ ଅବନୀର ଭାର ଦେବଙ୍କ ବାକ୍ୟ ଉପଦେଶ ଆଉ ତ ଭାର ନାହିଁ ଶେଷ ଦୁଷ୍ଟ ସଂହାରୀ ସାଧୁ କୂଳେ ଧର୍ମ ଆରୋପିଲେ ନିଶ୍ଚଳେ ଧରଣୀ ସଙ୍କଟୁ ଧରି ତୋ ଯଶ ସର୍ବଦିଗେ ପୁରୀ ଯାଦବ ମଧ୍ୟେ ଦେହ ଧରି ମୋଟେ ଅଦ୍ଭୁତ କର୍ମ କରି ସମ୍ଭବି ଭୁବନ ମଣ୍ଡଳେ ଯେ ଅବା କଲ କ୍ଷତି ତଳେ ସେ କଳି କଳୁଷ ନାଶନ ଯେ ମୁଖେ କରିବେ କୀର୍ତ୍ତନ ସେ ଜନ୍ମ ମଧ୍ୟେ ପୁଣ୍ୟ ଦେହା ତାକୁ ନ ଲାଗେ ବିଷ୍ଣୁ ମାୟା ଭୋ ଦେବ ବସୁଦେବ ଘରେ ଜନ୍ମିଲୁ ଦେବକୀ ଉଦରେ ଶତ ଅଧିକ 25 ତୋହର ପୁରିଲା ବୟସ ମନୁଷ୍ୟ ଭୋଗ ପୂର୍ଣ୍ଣ ହୋଇ ଆଉ ତ ପ୍ରୟୋଜନ ନାହିଁ ଯାଦବ ବଂଶେ ମହିସ୍ଥଳେ ମରିବେ ବିପ୍ର ଶାପ ଫଳେ ତୁ ନାଥ ଜ୍ଞାନ ଧ୍ୟାନେଶ୍ୱର ଯଦି ହୁଅଇ ବାଞ୍ଛା ତୋର ଆମ୍ଭର ବାକ୍ୟ ଅନୁସରି ଭୋ ନାଥ ଚଳ ନିଜ ପୁରୀ
ଆମ୍ଭେ ଯେ ତୁମ୍ଭର କିଙ୍କର, ତୁ ନାଥ ଜୀବନ ଆମ୍ଭର। ତୋର ଗୋଚର ଜ୍ଞାନ ଦୀକ୍ଷା, ଶରଣ ଗଲୁ କର ରକ୍ଷା। ଶ୍ରୀ ଭଗବାନ ବାଚ। ବ୍ରହ୍ମା ବଚନେ ଅବଧାନ, ବୋଇଲେ ଦେବକୀ ନନ୍ଦନ। ଗଭୀର ନାଦେ ଦାମୋଦର, ବୋଲନ୍ତି ଶୁଣ ବେଦବର। ତୁମ୍ଭ ବଚନେ ଅବତରି, ମର୍ତ୍ତ୍ୟ ମାନବ ଦେହ ଧରି। ଅବନୀ ଭାର କଲୁ ଶେଷ, କେବଳ ହୋଇଲା ଉଶ୍ୱାସ। ଏ ଯଦୁ ବଂଶ ବାହୁ ବଳେ, ବ୍ରହ୍ମାଣ୍ଡ ଆଚ୍ଛାଦିବେ ହେଳେ। ଏହାକୁ ସଂସାର ନ କରି, ଯେବେ ମୁଁ ଯିବି ନିଜ ପୁରୀ। ତେବେ ଯାଦବ ବଳ ତ୍ରାସେ, ଲୋକେ ନଥିବେ ଦଶ ଦିଶେ। ମୁହିଁ ବିନାଶୀ ଦୁଷ୍ଟ ଦଳ, ଧରଣୀ କରିବି କୁଶଳ। ମୁହିଁ ବିନାଶୀ ଦୁଷ୍ଟ ବଳ, ଧରଣୀ କରିବି କୁଶଳ। ଏବେ ମୁଁ ନିଜ ବଂଶ ମାରି, ସଙ୍କଟ ପୃଥିବୀ ଉଦ୍ଧରି। ତେବେ ମୁଁ ଯିବି ନିଜ ସ୍ଥାନେ, ଏମନ୍ତ କୃଷ୍ଣର ବଚନେ। ଶ୍ରୀଶୁକ ଉବାଚ। ବ୍ରହ୍ମାଦି ସର୍ବଦେବଗଣେ, ନମିଲେ ଗୋବିନ୍ଦ ଚରଣେ। କୃଷ୍ଣ ବଚନ ଶିରେ ଧରି, ଗଲେ ସେ ଯେ ଯାହାର ପୁରୀ। ଏବେ ହୋ ଶୁଣ ନରପତି, ଅଦ୍ଭୁତ ଗୋବିନ୍ଦର ଗତି। ଭୂମି ଗଗନ ଛନ୍ନ ଦିଶେ, ଘୋର ଅଦ୍ଭୁତ ଯଦୁ ବଂଶେ। ଉତ୍ପାତ ଦିଶେ ନିରନ୍ତରେ, ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ। ଦେଖି ଚକିତ ଚକ୍ରପାଣି, ପୁଛନ୍ତି ବୃଦ୍ଧ ଜନେ ଆଣି। ଦେଖ ଉତ୍ପାତ ଘୋର ନାଦ, କିଏ ବା ପଡ଼ିବ ପ୍ରମାଦ। ବ୍ରାହ୍ମଣ ଶାପ କୋପାନଳେ, ନିଶ୍ଚେ ଦହିବ ଯଦୁକୂଳେ। ସେ ବିପ୍ର ଶାପ କ୍ଷୟ ଅର୍ଥେ, ଉପାୟ ନ ଦେଖି ପ୍ରଶସ୍ତେ। ଏଣେ ଦ୍ୱାରକାପୁରେ ବାସ, ଆମ୍ଭର ନୁହଁଇ ବିଶ୍ୱାସ। ପ୍ରବାସ ତୀର୍ଥେ ଚାଲ ଯିବା, ଯହିଁ ସକଳ ତୀର୍ଥ ସେବା। ଦଣ୍ଡେ ହେ ବିଳମ୍ବ ନ କର, ଦେଖ ଉତ୍ପାତ ଭୟଙ୍କର। ପୁଣି ବୋଲନ୍ତି ଚକ୍ରପାଣି, ଆମ୍ଭେ ପୁରାଣେ ଅଛୁ ଶୁଣି। ବ୍ରାହ୍ମଣ ଶାପେ ଚନ୍ଦ୍ର ଅଙ୍ଗେ, ବାଧିଲା ରାଜ ଯକ୍ଷ୍ମା ରୋଗେ। ସେ ପୁଣି ବ୍ରହ୍ମ ବାକ୍ୟ ଗଲା, ପ୍ରବାସ ତୀର୍ଥେ ସ୍ନାନ କଲା। ତକ୍ଷଣେ ହୋଇଲା ନିରୁଜ, ଅଧିକେ ବିରାଜିଲା ତେଜ। ଆମ୍ଭେ ସେ ତୀର୍ଥେ କରି ସ୍ନାନ, ବ୍ରାହ୍ମଣେ ଦେବା ମହାଦାନ। ପିତୃତୋଷିବା ପିଣ୍ଡ ଦାନ, ବିପ୍ରେ ଭୁଞ୍ଜାଇ ମିଷ୍ଟ ଅର୍ଣ୍ଣେ। ଅମୂଲ୍ୟ ରତ୍ନ ବିପ୍ରେ ଦେଇ, ବାକ୍ୟ କହିବା ଚାଟୁଆଇ। ମନ ସନ୍ତୋଷେ ଧନ ଦେବା, ନିରତେ ଚରଣ ସେବିବା। ଧନ କାର୍ପଣ୍ୟ ସେବା ଫଳେ, କିବା ଅସାଧ୍ୟ ମୋହି ତଳେ। ବିପ୍ରଙ୍କ ମନ ତୋଷ କରି, ଆମ୍ଭେ ବା ବିପ୍ର ଶାପୁତରି। ଦାନେ ସକଳ ବଶ କରି, ନାବେ ଯେ ଶନେ ସିନ୍ଧୁ ତରି। ଏମନ୍ତ କୃଷ୍ଣ ବାକ୍ୟ ଶୁଣି, ସକଳ ବୁଧେ ମନେ ଗୁଣି। କୃଷ୍ଣର ବାକ୍ୟ ସତ୍ୟ କରି, ତୀର୍ଥ ଗମନ ମନେ ଧରି। ରଥ ସକଟ ଗଜ ବାଜି, ଯେ ଯାହା ଅନୁରୂପେ ସାଜି। ଧନୁ ଖଡ଼ଗ ଆଦି କରି, ସମସ୍ତ ଅସ୍ତ୍ର ଶସ୍ତ୍ର ଧରି।
ସଜ ହୋଇଲେ ତୋଷ ମନେ, ଗୋବିନ୍ଦ ତୀର୍ଥ ଅନୁମାନେ। ଉଦ୍ଧବ ଦେଖି ତାହା ମନେ, ଜାଣିଲା କୃଷ୍ଣର ବଚନେ। ଅଦ୍ଭୁତ ଭୟଙ୍କର ଚାହିଁ, ଚକିତେ ଚିତ୍ତେ ବିଚାରଇ। ବ୍ରାହ୍ମଣ ଶାପେ ଯଦୁବଂଶ, ଅବଶ୍ୟ ବେଗେ ଯିବ ନାଶ। ମାୟାର ଯୋଗେ କୃଷ୍ଣ ରାମ, ନିଶ୍ଚୟ ଯିବେ ନିଜ ଧାମ। ଉଦ୍ଧବ ଏମନ୍ତ ବିଚାରି, ବେନି ନୟନୁ ଝରେ ବାରି। କାନ୍ଦେ କୃଷ୍ଣର ସନ୍ନିଧାନେ, ଗୁପତେ ଆତ୍ମା ବିଦ୍ୟମାନେ। ଉଦ୍ଧବ ଉବାଚ କୃଷ୍ଣ ଚରଣ ଧରି କରେ, ଉଦ୍ଧବ କହେ ଶୋକ ଭରେ। ତୁ ଦେବ ଦେବ ନିରଞ୍ଜନ, ହେ ପୁଣ୍ୟ ଶ୍ରବଣ କୀର୍ତ୍ତନ। କୁଳ କି ସଂହାରିବୁ ତୁହି, ଏମନ୍ତ ପ୍ରାୟ ମୁଁ ମଣଇ। ତୁ ଯେ ବୋଲାଉ ଭଗବାନ, ନ କରୁ ବିପ୍ର ଶାପ ଆନ। ତୁ କାଳ ରୂପୀ ମାୟାଧର, ଏ ରୂପ କରିବୁ ଅନ୍ତର। ଏ ନର ଲୋକ ଛାଡ଼ି ହରି, ନିଶ୍ଚୟ ଯିବୁ ନିଜ ପୁରୀ। ତୋହର ଅଭୟ ଚରଣ, ପରମ ମଙ୍ଗଳ କାରଣ। ସେ ପାଦେ ମନ ମୋର ଜଡ଼ି, ତିଳେହେଁ ନ ପାରଇ ଛାଡ଼ି। ସେ ପାଦେ ପଶିଲି ଶରଣ, ମୋତେ ନ ଛାଡ଼ ନାରାୟଣ। ତୋର ଚରିତ ସୁଧାପାନ, ଯେ କରେ ଶ୍ରବଣ କୀର୍ତ୍ତନ। ଭାବେ ଅମୃତ ପାନ କରେ, ସକଳ କର୍ମ ସେ ପାଶୋରେ। ମାର୍ଜନ ସୁଗନ୍ଧ ଲେପନ, ଆସନ ଭୋଜନ ଶୟନେ। ମାର୍ଜନ ସୁଗନ୍ଧ ଲେପନେ, ଆସନ ଭୋଜନ ଶୟନେ। ସଙ୍ଗୁ ନ ଛାଡ଼ ପ୍ରଭୁ ମୋତେ, ମୁଁ ଏବେ ନ ଦେଖିଲେ ତୋତେ। କେମନ୍ତେ ଧରିବି ଜୀବନ, ହୋଇବ ଦଶ ଦିଗ ଶୂନ୍ୟ। ତୋହର ଅଙ୍ଗ ଉପହାର, ଶରୀରେ ଭୂଷଣ ମୋହର। ଗନ୍ଧ ଚନ୍ଦନ ମାଳା ଯେତେ, ଭୁଞ୍ଜଇ ତୋର ଭୋଗ ଅନ୍ତେ। ତୋର ନିର୍ମାଲ୍ୟ ନୃତ୍ୟ ଖାଇ, ତୋ ରୂପ ନୟନେ ଦେଖଇ। ତୁ ଯେ ମୋହର ପ୍ରାଣ ବନ୍ଧୁ, ଉଦ୍ଧର ତୋର ମାୟା ସିନ୍ଧୁ। ତୁ ନାଥ ଶରଣ ସୋଦର, ତୋର ସଙ୍ଗତେ ମୋର କର। ସେ ପ୍ରାଣୀ ଦିଗମ୍ବର ହୋଇ, ଭ୍ରମେ ସନ୍ନ୍ୟାସୀ ଦେହ ବହି। ଇନ୍ଦ୍ରିୟ ଗଣ ଦୃଢ଼େ ଛନ୍ଦି, ମନ ପବନ ହୃଦେ ରୁନ୍ଧି। ବ୍ରହ୍ମ ଚିନ୍ତଇ ଅବିରତେ, ନିରହଙ୍କାର ଶୁଦ୍ଧ ଚିତ୍ତେ। ତପ କଷଣ ସହେ ନୃତ୍ୟ, ନିର୍ମଳ ମତି ଊର୍ଦ୍ଧ୍ୱରେତ। ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତି, ଲଭଇ ବ୍ରହ୍ମ ଜ୍ଞାନ ଗତି। ତୋର ଅମୃତ ରସ ବାଣୀ, ନିରତେ ଶ୍ରବଣେ ଯେ ଶୁଣି। ତୋର ସେବକ ଯାର ବନ୍ଧୁ, ହେଳେ ସେ ତରେ ଭବ ସିନ୍ଧୁ। ତୋହର ପାଦେ ଯାର ମନ, ଯେ ପ୍ରାଣୀ ଭକତ ପ୍ରଧାନ। ଏମନ୍ତେ ଉଦ୍ଧବ ବଚନେ, ନିବେଦି କୃଷ୍ଣ ସନ୍ନିଧାନେ। ଉଦ୍ଧବ କହେ ପୁଣ ପୁଣ, ସ୍ୱାମୀର ଯେତେ ଭାବ ପୁଣ। ଶ୍ରୀ ଏକାଦଶ ଭାଗବତ, ଶୁକ କହନ୍ତି ଜ୍ଞାନ ତତ୍ତ୍ୱ। ଅମୃତ ରସମୟ ବାଣୀ, ଶୁଣି ତରିବେ ସର୍ବ ପ୍ରାଣୀ। ସିଦ୍ଧ ସଙ୍ଗତେ ମନୋରଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82
एकादश स्कंदे देवस्तुति वर्णने नाम उद्धव विलापे नाम सप्तमोऽध्यायो। ओम नमो भगवते वासुदेवाय।